ସକାଳେ ସକାଳେ ଆରମ୍ଭ କରିଦେଲୁ, ପିଆଜ କଟା ହେଲା, ପରିବା କଟା ହେଲା, ପରିବା କଟା ହେଇକି ଧୁଆଧୁଇ ହେଲା, ତାପରେ ତେଲ ପଇଲା, ତେଲ ପରେ ପିଆଜ ପଇଲା। ପ୍ରତାପ ଭାଇ ରୋଷେଇ କରୁଛନ୍ତି, ବହୁତ ସୁନ୍ଦର ରୋଷେଇ କରନ୍ତି ସିଏ। ତା ସାଥିରେ ଯାଇଥିଲୁ ଦହି ଆଣିବା ପାଇଁ, ଦହି ଆଣିସାରିଲା ପରେ ପୁଣି ଚାଉଳ ଧୁଆ ହେଲା, ଧୁଆଲା ପରେ ଚାଉଳ ପକା ହେଲା, ଚାଉଳ ପକାଇ ସାରିଲା ପରେ ତାପରେ ମୁଁ ଏପଟେ କାକୁଡ଼ି କାଟିଲି, ସିଏ ସେପଟେ ରୋଷେଇ ଚାଲିଲା, ଆରମ୍ଭ ଚାଲିଛି ଜୁସୁରରେ, ରୋଷେଇ ବି ଆରମ୍ଭ ହେଇଗଲା ଭେଜ୍ ବିରିୟାନୀ। ତା ସାଥିରେ ପାର୍ସଲ ଆରମ୍ଭ ହେଇଗଲା, ପାର୍ସଲ ଆରମ୍ଭ କଲା ସମୟରେ ପାର୍ସଲ ଗୋଡ଼ା ଗୋଡ଼ି କରୁଛନ୍ତି ମହେଶ ଭାଇ, ସିଏ ବି କାମ ସାରିଦେଲେଣି। ତାପରେ ଏପଟର ଦହି ତାକୁ ବନ୍ଧା ହେଲା, ଦହି ବନ୍ଧା ହେଇସାରିଲା ପରେ ତାକୁ ଆମେ ଆରମ୍ଭ କରିଦେଲୁ, ସିଏ ବି ପାର୍ସଲ ପୁରା ପ୍ୟାକିଂ କରା ହେଇଗଲା। ପୁରା ପ୍ୟାକିଂ କରିସାରିଲା ପରେ ମହେଶ ଭାଇ ତାକୁ ବାନ୍ଧିଲେ, ଚନ୍ଦନ ଭାଇ ବି ବହୁତ ହେଲ୍ପ କରୁଛନ୍ତି ମୋତେ, ତାକୁ ପାର୍ସଲ କରିକି ମୁଁ ନେଇକି ଆସିଲି, ନେଇକି ଆସିକି ଗାଡ଼ିର ବସାଇଲି। ଗାଡ଼ିର ବସିଲା ପରେ ତାପରେ ମୋ ସାଥିରେ ଅଜୁ ଭାଇ, ସିଏ ବି ମୋ ସାଥିରେ ଆସିଲେ। ତା ସାଥିରେ ଖାଲି ସେତିକି ନୁହେଁ, ଆମର ବେଙ୍ଗଲୋରରେ ଯେଉଁ ଡୋନେଟ୍ ଗ୍ରୁପ୍ ସେମାନେ ଅଛନ୍ତି, ସେମାନେ ବି ଆସିଲେ। ବହୁତ ଖୁସି ଲାଗିଲା, ଜଗନ୍ନାଥ ଗ୍ରୁପ୍ ବାଲା ଆସିକି ଆମେ ଆରମ୍ଭ କରିଦେଲୁ, ଭାଇ ବିଶ୍ୱାସ କରିବନି ସମସ୍ତେ ଆସିଥିଲେ, ଖୁସି ଲାଗିଲା। ବହୁତ ଛୋଟ ଛୋଟ ଛୁଆ ଆସିଥିଲେ, ଆଉ ଦୁଃଖ ଲାଗୁଛି ଏଥିପାଇଁ ସେ ଜାଗାରେ ନା ବହୁତ ଗରିବ ଅଛନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଏ ଜାଗାରେ ପହଞ୍ଚିଲି, ଆଉ ଆପଣମାନଙ୍କ ଟଙ୍କା ଦ୍ୱାରା ଆପଣମାନଙ୍କୁ ସାହାଯ୍ୟ ଲାଗିଲା। ଏଇଭଳି ଆପଣମାନେ ଭଲ ପାଇବା ଦିଅନ୍ତୁ, ଏଇଭଳି ସାହାଯ୍ୟ ମୁଁ କରୁଥାଏ। ଜୟ ଜଗନ୍ନାଥ।